ଆପଣ ଖେଳିବାକୁ ଯାଆନ୍ତି ସେମିତି କି ଏବେ ଡର ଲାଗୁଛି ନା ନାହିଁ ନା କନଫିଡେନ୍ସ ପୁରା ହାଇ ଅଛି? ନାଇଁ ଏବେ ତ ଲାଇକ୍ ଗେମ୍ ଫିଲ୍ଡ ହିସାବରେ ଲାଇକ୍ ଏବେ କିଛି ଡର ଲାଗୁନି, ନର୍ଭସନେସ୍ ନାହିଁ, କିନ୍ତୁ ଲାଇକ୍ ଯେହେତୁ କହିଲି ସିନିୟର ଥିଲେ ଲାଗୁଥିଲା, କିନ୍ତୁ ତାପରେ ଗୋଟେ ଦୁଇଟା ମ୍ୟାଚ୍ ପରେ ଆଉ ଲାଗିଲାନି। ଏବେ କତାରରୁ ଖେଳିକି ଆସୁଛନ୍ତି, ନେକ୍ସଟ କେଉଁଠିକି ଯିବାର ଅଛି ଏବେ? ନେକ୍ସଟ ତ ମୋର ଟାର୍ଗେଟ୍ ଅଛି ଏଇନା ସାଉଥ୍ ଏସିଆନ୍ ଗେମ୍ସ ଅଛି, ଯେଉଁଟା କି ଜାନୁଆରୀ କି ଫେବୃଆରୀରେ ହେବ, ତାପରେ ଅଛି ଜୁଲାଇରେ ଅଛି, ଜୁନ୍ରେ ଅଛି ୱାର୍ଲଡ ୟୁନିଭର୍ସିଟି ଗେମ୍ସ ସ୍ପେନ୍ରେ, ଆଉ ଅଛି କେଏସ୍ କିଙ୍ଗଡମ୍ ଅଫ୍ ସାଉଦି ଆରବିଆରେ ଅଛି ଅଣ୍ଡର 21 ଏସିଆନ୍ ଚାମ୍ପିଅନସିପ୍। ଏବେ ତ ଏଇ ତିନିଟା ଟାର୍ଗେଟ୍ ଅଛି ମୋର। ଆଚ୍ଛା, କିନ୍ତୁ ଗୋଟେ ଥାଏ ସବୁ ଖେଳାଳିମାନଙ୍କର ଗୋଟେ ଲାଷ୍ଟ ଟାର୍ଗେଟ୍ ଥାଏ କି ହଁ ମୋତେ ତା ଉପରକୁ ଯିବାର ଅଛି, ତ ଆପଣଙ୍କର ଯେଉଁ ଲାଷ୍ଟ ଲାଇନ୍ ଟାର୍ଗେଟ୍ଟା କ'ଣ? ଲାଷ୍ଟ ମୋର ଲାଇନ୍ ତ ଅଲମ୍ପିକ୍ସ ଖେଳିବାର ଅଛି, ଯେଉଁଟାକି ସବୁ ଗୋଟେ ଆଥଲିଟ୍ ଯେକୌଣସି ସ୍ପୋର୍ଟସ୍ ହଉ ତାଙ୍କର ସବୁ ଡ୍ରିମ୍ ସେଇଟା ଅଲମ୍ପିକ୍ ଷ୍ଟେଜ୍ରେ ଲାଇକ୍ ଖେଳିବାର। ମେଡ଼ାଲ୍ ଆସୁ ନ ଆସୁ ସେଇଟା ଅଲଗା କଥା, କିନ୍ତୁ ଅଲମ୍ପିକ୍ ଷ୍ଟେଜ୍ରେ ଖେଳିଲେ ଇଟ୍ ସେଲ୍ଫ ଇଜ୍ ଏ ପ୍ରାଉଡ୍ ମୁମେଣ୍ଟ, ତ ସେଇଟା ହିଁ ମୋର ଲାଷ୍ଟ ଖେଳିବାର ଅଛି ଅଲମ୍ପିକ୍ସ ଇଣ୍ଡିଆ ତରଫରୁ। ନିଶ୍ଚିନ୍ତ ଭାବରେ ଆମେ ବି ଆଶା କରୁଛୁ, ଆଉ ସେ ଗୁଡ୍ ୱିଶେସ୍ ଆପଣଙ୍କ ପାଇଁ, ସେମିତି ଆପଣ ଆଗକୁ ବଢ଼ି ଚାଲିଥାନ୍ତୁ ଆଉ ଅଲମ୍ପିକ୍ରେ ଦିନେ ନା ଦିନେ ଖେଳନ୍ତୁ, ଆମ ପାଖକୁ ଆଉ ଥରେ ଆସନ୍ତୁ ଅଲମ୍ପିକ୍ ଜିତିକି। ତେବେ ଗୋଟେ ଖେଳାଳି ହିସାବରେ ରାଜ୍ୟବାସୀଙ୍କୁ କ'ଣ କହିବାକୁ ଚାହିଁବେ ଏଇ ଖେଳକୁ ନେଇକି, ଆଉ ଆପଣଙ୍କ ନିଜ କଥାକୁ ନେଇକି କ'ଣ କହିବାକୁ ଚାହିଁବେ? ଏବେ ତ ଯେହେତୁ ଇଣ୍ଡିଆରେ ଏଇନା କ୍ରିକେଟର ବହୁତ କ୍ରୀଡ଼ା ଚାଲିଛି, ଲାଇକ୍ ସମସ୍ତେ ଇଏ ହେଇଗଲେ କ୍ରିକେଟ ଖେଳୁଛି, ତା କାହାକୁ ପଚାରିଲେ କ୍ରିକେଟ ଖେଳୁଛି, ଯେଉଁଟାକି ଏହାର ଏକ୍ସପୋଜର୍ ଏତେ ମିଳୁନି, ଆଉ ଯେଉଁଟାକି ମୁଁ ମୋର ଲେବଲ୍ ବହୁତ ବେଷ୍ଟ ଟ୍ରାଏ କରୁଛି, ମାନେ ସୋସିଆଲ ମିଡ଼ିଆ ଯେଉଁଟାକି ମୋ ଭଲ ପ୍ଲାଟଫର୍ମ ଭାବେ କି ଏଇଟା ମାର୍କେଟିଂ କଲେ କି ତାକୁ ପ୍ରମୋଟ୍ କଲେ ଲୋକ ଜାଣିବେ, ଯେଉଁଟାକି ହେଉଛି ଏବେ ଲାଇକ୍ ମୁଁ ଖେଳିକି ଆସିଲେ ବହୁତ ଲୋକ ଆସିଲେଣି, ଜଏନ୍ କଲେଣି, ପଚାରୁଛନ୍ତି, ଯଦି ଏମିତି ବି ମୋତେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କଲା, ଆଇ ଗେସ୍ କି ଏଇ ଗେମ୍ଟା ବି ଓଡ଼ିଶାରେ ସବୁଠୁ ପପୁଲାର ଗେମ୍ ବି ହେଇପାରିବ, କାହିଁକିନା ଆମର ଇଣ୍ଡିଆକୁ ଛାଡ଼ି ସାରିଲା ପରେ ଡେନମାର୍କରେ ଏଇଟା ହେଲା ସେକେଣ୍ଡ ପପୁଲାର ଗେମ୍ ଫୁଟବଲ ପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।